ଆସନ୍ତୁ ଶୁଣିବା ମଣିଷର ଅମୂଲ୍ୟ ଧନ ଏକ ଶାନ୍ତ ମନ। ଶାନ୍ତ ମନଟିଏ ଯାହାକୁ ପ୍ରାପ୍ତ ହୋଇଛି, ସଂସାରର ଭୋଗ ସୁଖ ତା ପାଇଁ ଆଉ କ'ଣ ଦରକାର ଅଛି। ଭୋଗ ପଦାର୍ଥ ସିନା କିଛି ସୁବିଧା ଦେବ, କିନ୍ତୁ ଶାନ୍ତ ମନ ନିଜକୁ ଶାନ୍ତିରେ ଭରିଦେବ। ସଂସାରର ଭୋଗ ବସ୍ତୁର ଇଚ୍ଛା ମନକୁ ଚଞ୍ଚଳ କରିବ, କିନ୍ତୁ ଶାନ୍ତ ମନ ଦ୍ୱନ୍ଦ୍ୱ ଭିତରେ ସମତା ସ୍ଥିରତା ଆଣି ଦେବ। ସଂସାରର ଭୋଗ ବସ୍ତୁ ଯେତେ ପ୍ରାପ୍ତ ହେଲେ ଅତୃପ୍ତି ଦେବ, କିନ୍ତୁ ଶାନ୍ତ ମନ ଯାହା ଅଛି ସେଥିରେ ସଦା ସନ୍ତୁଷ୍ଟ ରହିବ। ସଂସାରର ସୁଖ ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ହେବ, କିନ୍ତୁ ଶାନ୍ତ ମନ ନିଜେ ଶାନ୍ତ ସ୍ୱରୂପ ଅନ୍ୟଠାରୁ ନିଜକୁ ମୁକ୍ତ ରଖିବ। ଭୋଗର ଇଚ୍ଛା ମନୁଷ୍ୟ ମନକୁ ନିମ୍ନ ଭୂମିରେ ବାନ୍ଧି ରଖିବ, କିନ୍ତୁ ଶାନ୍ତ ମନ ନିଜକୁ ଉତ୍ତମ ଗତି ଦେବ। ଭୋଗୀ ମନଠାରେ ସମସ୍ୟା ଲାଗି ରହିବ, କିନ୍ତୁ ଶାନ୍ତ ମନ ବୋଧ ଶକ୍ତିକୁ ଜାଗ୍ରତ କରିଦେବ। ମନଟି ଯେତେବେଳେ ନିଜର ଅଶାନ୍ତ ସ୍ଥିତିକୁ ବୁଝି ଚାଲିବ, ସେତେବେଳେ ତାକୁ ଶାନ୍ତି ମିଳିବ। ଏହି ବୁଝିବାର ନାମ ଧ୍ୟାନ। ଧ୍ୟାନ ଆଣିଦେବ ଏକ ଶାନ୍ତ ଶୀତଳ ମନ।